ପର୍ବତର ଆଢୁଆଳରେ ଛୋଟିଆ ସହର। ଧାର୍ମିକ ଆବେଗ ଆଉ ପର୍ଯ୍ୟଟନ ଉଭୟ ଦୃଷ୍ଟିରୁ ଏହାର ମାନ୍ୟତା ବିଶ୍ୱ ଦରବାରରେ ସ୍ୱତନ୍ତ୍ର। କିନ୍ତୁ ଭାବିଲେ ଦୁଃଖ ଲାଗେ, ଆଉ ମାତ୍ର କେଇଟା ଦିନ ଭିତରେ ହୁଏତ ଏ ସହର ଏଠି ନଥିବ। ଗହଳ ଚହଳରେ ଫାଟି ପଡ଼ୁଥିବା ଏ ସ୍ଥାନରେ ଲୋକ ନଥିବେ, ହୁଏତ ଏହା ଇତିହାସ ପାଲଟି ଯାଇପାରେ। ଆମେ କହୁଥିବା ସ୍ଥାନ ହେଉଛି ଉତ୍ତରାଖଣ୍ଡର ପ୍ରସିଦ୍ଧ ଯୋଶୀମଠ ସହର, ଯେଉଁଠାକୁ ଯିବା ପରେ ଆପଣଙ୍କୁ ବଦ୍ରୀନାଥ ଏବଂ କେଦାରନାଥ ଯିବାକୁ ଅବସର ମିଳେ। ଏଇ ସେହି ସ୍ଥାନ ଯେଉଁଠାରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜ୍ୟୋତିର୍ମଠ ସ୍ଥାପନ କରିଥିଲେ। ଅଳକାନନ୍ଦା ଆଉ ମନ୍ଦାକିନୀ ନଦୀର ଦୁଇ କୂଳର ମଧ୍ୟବର୍ତ୍ତୀ ସ୍ଥାନରେ ଏହି ସୁନ୍ଦର ସହର ରହିଛି। କିନ୍ତୁ ଏହି ମନୋରମ ସହର ଏବେ ଧ୍ୱଂସ ମୁଖରେ। ଘର, ରାସ୍ତାଘାଟ ଆଉ ମନ୍ଦିରରେ ମାଳମାଳ ଫାଟ, ଯାହା କ୍ରମଶଃ ତୀବ୍ର ହେଉଛି। ଧ୍ୱଂସର ପଦପାତ ସ୍ପଷ୍ଟ ଦିଶୁଛି। ସରକାର ତତ୍ପର, ପ୍ରଶାସନ ସଜାଗ, ଲୋକଙ୍କୁ ଆପଣାର ଘରବାଡ଼ି ଛାଡ଼ିବାକୁ ପରାମର୍ଶ ଦିଆଯାଉଛି। ବିପଦ ସଂକୁଳ ବୋଲି ଘୋଷଣା ପରେ ଏବେ ସ୍ଥାନୀୟ ଅଧିବାସୀ ଭିଟାମାଟି ଛଡ଼ା ହେବାକୁ ପ୍ରସ୍ତୁତ ହେଉଛନ୍ତି। हमने कहा जितना भी हमारा लगा है सरार दे दे हमको, उन जो होटल होटल वाले मांग रहे उसी रेट पे हमको भी चाहिए। हमारा पहले सबसे पहला मुद्दा हमसे उठाए, हमारे पूरी मकान तहस नहस हो गई, हम वहाँ मतलब जाने के लायक नहीं है। हम सरकार से ये कहते हैं कि हम मुझे हमें मतलब वन साइड सेटलमेंट कर दो और बद्रीनाथ के तह पे हमको हमारा मुआवजा दिया जाए। जो कि पूरी तरह टूट गया है होटल का, उनका तो अभी चल ही रहा है, पता नहीं शासन प्रशासन जितना हमें पूछ रही है कि क्या हुआ क्या नहीं हुआ। लेकिन अभी हमें हम तो उस 10 दिन हो गए हमें, हम तो गुजरात से ऐसे घूम रहे हैं। आपण भावुथिबे एपरि हेबार कारण कोन? वैज्ञानिक दृष्टिकोण को देखिले ल्यांडस्लाइडिंग तळे थिबा नमनीय माटीर चटाण उपरे एहि सहर छडा होछि। स्वाभाविक भाबरे एभळि सहर शीघ्र ध्वंस हेबा स्वाभाविक। एपटे सहरर दुईपटे दुई चिरस्रोता नदी, एणु एहार प्रभाव सांगको ପର୍ଯ୍ୟଟନ ବିକାଶ ଆଳରେ ହେଉଥିବା ବିଶାଳ ନିର୍ମାଣ ଏଭଳି ଧ୍ୱଂସର ପ୍ରମୁଖ କାରଣ ବୋଲି କୁହାଯାଇପାରେ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।